ଆଉ ଶ୍ରାବଣ ମାସରେ ଆମ ଗାଁ ଲୋକ କୁଆଡେ ଗଲେ? तो चलिए शुरू करते हैं। ହ୍ୟାଲୋ ଗାଇସ୍, ମୋ ନାଁ ପଦ୍ମ, ମୋ ଭଦ୍ରକର ମିନି ବ୍ଲଗ ବନାଏ। ଆଜି ମୋର 100 ଚ୍ୟାଲେଞ୍ଜର ଡେ ନମ୍ବର 45। ଆଉ ମୁଁ ତ ଭଲରେ ଅଛି, ଆପଣ ମାନେ କେମିତି ଅଛନ୍ତି କମେଣ୍ଟ ଜଣେଇବେ। ମୁଁ ଆଶା ରଖୁଛି ଆପଣ ମାନେ ଭଲ ଥିବା ମହାପ୍ରଭୁଙ୍କ ଦୟାରୁ ସବୁବେଳେ ହସୁଥିବେ। ବାକି ଆଜି ସକାଳୁ ସକାଳୁ ଉଠିକି ହୁଏ ବେଣୁସ ଦାନ୍ତ ହଉଛି, କାହିଁକି ନା ଯେହେତୁ ଆମ ଘର ଲୋକ ସବୁ ଶ୍ରାବଣ ମାସ ଯିବେ ସବୁ ପାଣି ଭାର ନେଇକି, ଆଉ ମତେ ତ ଉଠି ତ ପଡିବ, ଉଠିକି ଟିକେ ମାଳ ଗୁନ୍ଥିତେ ପଡିବ। ମାଳକୁ ନ ଗୁନ୍ଥିଲେ ହବନି, କାହିଁକି ନା ଆମ ଘରେ କେହି ନାହାନ୍ତି, କେବଳ ମୁଁ ଏକୁଟିଆ ବଡ ପୁଅ, ଆଉ ଝିଅ ଆମ ଘରେ କେହି ନାହାନ୍ତି। ହଁ, ବାକି ଠାକୁରଙ୍କ ପାଇଁ ତ ମାଳ ଗୁନ୍ଥିଲି, ଆଉ ମାଳ ଗୁନ୍ଥା ମତେ ଏତେ ବିଶେଷ ଆସେନି। ବାକି ତମକୁ ଟିକେ ଆସେ ନା ନାଇଁ କମେଣ୍ଟ ଜଣେଇବ। ମାଳ ଠିକ ଗୁନ୍ଥିଛେ ନାଇଁ ସେଟା ବି କମେଣ୍ଟ ଟିକେ ଜଣେଇବ। ବାକି ମାଳ ଗୁନ୍ଥା ବି ସଇଲା, ଏପଟେ ଆସି ଦେଖିଲା ବୋଉ ପୁରା ରେଡି ହେଇସାରିଲାଣି, ଆଉ କାଉଁରୀ ଭାର ନେଇକି ଆଉ ଝୁଲା ନେଇକି। ଝୁଲା ବିଶେଷ କାହିଁ ନିଆଯାଏନି କି, ଯେହେତୁ ଏଠି ଶିବ ଠାକୁରଙ୍କର ମୂର୍ତ୍ତି ବନା ହୁଏ, ଏଠି ବହୁତ ଜିନିଷ ସବୁ ଦରକାର ହୁଏ, ନଡିଆ ମଡିଆ ବଗେରା ସବୁ ଦରକାର ହୁଏ, ସେଥିପାଇଁ ଝୁଲାର ସବୁ ଜିନିଷ ନେଇକି ଯା ହୁଏ। ବାକି ବେଗ ଗୁଡା କେଟିଏମ ର ନଦୀ ଦେନି। ଆଉ ବାକି କଥାଟା ହଉଛି କି ଆମ ଗାଁର ପ୍ରତିବର୍ଷ ଲୋକମାନେ ପ୍ରଥମ ସୋମବାର ପାଣି ଭାର ଢାଳିବାକୁ ବଡ ବଡ ଜାଗାକୁ ଯାଆନ୍ତି। ବାକି ଆମ ଏପଟ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, ବାକି ତମ ସେପଟ ଶ୍ରାବଣ ମାସ ଷ୍ଟାର୍ଟ ହେଲା ନା ନାଇଁ କଣ ଜଣେଇବା। ବାକି ବୋଉକୁ ତ ଛାଡି ପଳେଇଥିଲେ, ଆଉ ଘର ଲୋକ ଫୋନ ଡାକିଲେ ଆଉ ଟିକେ ପ୍ରସାଦ ଖାଇଯିବୁ, ଯେହେତୁ କାଉଁରିଆ ବାଲାଙ୍କ ପାଇଁ ଆମ ଗାଁର ବଡ ପ୍ରସାଦ ଆୟୋଜନ ହୁଏ, ଆଉ ସାଧାରଣ ଲୋକ ବି ଖାଇପାରିବେ, କାଉଁରିଆ ଲୋକ ବି ଖାଇବେ। ବାକି ତମ ଗାଁରେ ଏମିତିଆ କିଛି ହୁଏ କି କଣ ଜଣେଇବା। କି ଆକ୍ଚୁଆଲି ପ୍ରସାଦ ଟା ବହୁତ ଟେଷ୍ଟି ହେଇଥିଲା, ବାକି ଭୋକ ବି ଲାଗୁଥିଲା, ଖାଇଦେନି, ଭିଡିଓ ଟା କରିପାରିଲେନି ଅବଶ୍ୟ, କିନ୍ତୁ ଲୋକ ଖାଇସାରିକି ସବୁ ବସକୁ ଗଲେଣି, କାହିଁକି ନା ଲୋକମାନଙ୍କ ଭିଡ ଦେଖନ୍ତୁ କେତେ। ପାଣି ଭାର ଢାଳିବାକୁ ଆମ ଗାଁର ବହୁତ ଭିଡ ହୁଏ। ବାକି ବସ ଆସି ପହଞ୍ଚିଲା ବେଳକୁ ବାବାଲୋ କେତେ ବଡ ଲମ୍ବା ବସ, କେତେ ଲୋକ ଯିବେ, 80-90 ଲୋକ ନିଶ୍ଚୟ ତ ଯିବେ। ବାକି ଏଠି ଆସି ପହଞ୍ଚିଲା ବେଳକୁ ଆଉ କାଉଁରିଆ ଭାର ସବୁ ଟେକା ହଉଛି, କାହିଁକି ନା କାଉଁରିଆ ଲୋକ ବହୁତ, ଯେହେତୁ କାଉଁରିଆ ଭାର ସବୁ ଉପରକୁ ଟେକା ହଉଛି। ବାକି ପ୍ରସାଦ ସେବନ ଲୋକମାନଙ୍କ ସରିଯାଇଥିଲା, ଆଉ ଗାଡିର ଜିନିଷ ପତ୍ର ସବୁ ଲୋଡ ସରିଯାଇଥିଲା। ଫାଇନାଲି ଏବେ ଚାଲିଛି ଏଠି ଫଟୋ ଉଠାଡି, କାହିଁକି ନା ଟିକେ ମେମୋରି ବନେଇବା ପାଇଁ ଟିକେ ଫଟୋଟା ଉଠେଇତେ ପଡିବ। ବାକି ଫଟୋ ଉଠାଡି ବି ସରିଯାଇଥିଲା। ଆଉ ମନ୍ଦିର ପରିକ୍ରମା କରିକି ନ ଗଲେ କଣ ଯାତ୍ରା ଶୁଭ ହବ କି? ହର ହର ମହାଦେବ। ବାକି ଫଟୋ ଉଠାଡି ସରିଯାଇଥିଲା, ଆଉ ଯୋଉଠି ଛୋଟ ଯାତ୍ରାର ଜର୍ଣ୍ଣି ଆରମ୍ଭ ଥିଲା, ସେଠି ବଡ ଯାତ୍ରା, ଯୋଉଠି ଛୋଟ ସଂଘ ନାମର ଜଣାଶୁଣା ଥିଲା, ଏଇ ସେଠି ବଡ ସଂଘ, ଆଉ ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ଅଛି। ହଁ, ବାକି ପ୍ରସାଦ ସେବନ ସରିଥିଲା, ମନ୍ଦିର ପରିକ୍ରମା ସରିଥିଲା, ଫଟୋ ଉଠାଡି ସରିଥିଲା। ବାକି ଏବେ ଯିବେ ବସ୍ ଭିତରକୁ, କାହିଁକି ନା 90-100 ଲୋକ ହେଲେଣି ନା, ଜଣ ଜଣଙ୍କ ନାଁ ନ କହିକି ଭିତରକୁ ନ ଚାଲିଲେ କିଏ ପାରେ ସିଏ ପଶିଯିବେ, ପୁଣି ବସ୍ ଭିତରେ ସିଟ୍ ଫୁଲ ହେଇଯିବ, ଲୋକ ପୁଣି କାଁ କାଁ ହେବେ, ଜାଣିଥିବେ ତ ଗାଁ ଲୋକଙ୍କ କଥା। ପୁରା କାଁ କାଁ ହେଇକି ଚିଲେଇ ଚାଲେଇ ପୁରା ରଡିଏ, ପୁରା ଦେଖନ୍ତୁ କେତେ ଲୋକ, ପୁଣି ପୁରା ଫୁଲ ଲୋକ। ବାକି ସବୁ ତ ବସରେ ଚଢି ସାରିଥିଲେ, ବାକି ଟାଇମ ବି ହେଇଗଲାଣି, କାହିଁକି ନା ଡେରି ବି ଟିକେ ହେଇଗଲାଣି, ବସ୍ ଜଲ୍ଦି ଛାଡିତେ ପଡିବ। ଫାଇନାଲି ବସ୍ ଏବେ ଆମର ବାହାରିଲା। ବାକି ଆମ ଗାଁର ଏତେ ବଡ ସଂଘ ଯାଉଛନ୍ତି କାଉଁରିଆ ଭାର ନେଇକି, ବାକି ତମ ଗାଁର କେତେ ବଡ संघ जाऊँ कौन जणेबे। बाकी कांवरिया यात्रा का हमारे गांव में माहौल इतने ही। बाकी वीडियो को अंत तक देखने के लिए दिल से धन्यवाद, और नेक्स्ट ब्लॉग देखने के लिए दिल से लाइक कमेंट शेयर सब्सक्राइब करके जाना। मैं जा रहा हूँ, जय जगन्नाथ, हर हर महादेव।